ବନ୍ଧୁଗଣ, ଏହା 2 ଦିନ ପୂର୍ବର ଘଟଣା। ମୁଁ ବାରଣ୍ଡାରେ ଶୋଇଥିଲି। ଥଣ୍ଡା ଅନୁଭବ କରୁଥିଲି। ତାପରେ ମୋ ଭାଉଜ ରେଖା ମୋତେ ଦେଖି କହିଲେ, ବାହାରେ ବହୁତ ଥଣ୍ଡା ପଡ଼ୁଛି। ଏଠାରେ ଶୋ ନାହିଁ। ଗୋଟିଏ କାମ କର, ମୋ ଭଉଣୀ ନେହାଙ୍କ ରୁମକୁ ଚାଲିଯାଅ। ସେ ଏକୁଟିଆ। ସେଠାରେ ଆରାମରେ ଶୋଇବ। ରେଖା ଭାଉଜଙ୍କ କଥା ଶୁଣିବା ପରେ ମୁଁ ଭିତରୁ ବହୁତ ଖୁସି ହୋଇଗଲି। କୌଣସି ବିଳମ୍ବ ନ କରି ମୁଁ ନେହାଙ୍କ ରୁମକୁ ଗଲି। ରେଖାଙ୍କ ସାନ ଭଉଣୀ ନେହା ବିଛଣାରେ ଶୋଇଥିଲେ। ମୁଁ ଚୁପଚାପ ପାଖକୁ ଗଲି। ତାପରେ ଶୋଇଗଲି। ହଁ ବନ୍ଧୁଗଣ, ଏହା ମୋ ଜୀବନର ଏକ ରୋମାଞ୍ଚକର ଘଟଣା, ଯାହା ମୁଁ ଆଜି ତୁମ ସହିତ ବାଣ୍ଟୁଛି। ମୁଁ ମୋର ବଡ଼ ଭାଇ ଅର୍ଜୁନ ଏବଂ ଭାଉଜ ରେଖାଙ୍କ ସହ ରହୁଥିଲି। ଆମର ମିଳିତ ପରିବାର ବ୍ୟବସ୍ଥା ଥିଲା। ବାପା ଏବଂ ଭାଇ ଚାଷ କାମରେ ବ୍ୟସ୍ତ ରୁହନ୍ତି। ମା ଅନ୍ୟ ସମୟରେ ଭାଉଜ, ପୁଅ ସମସ୍ତେ ଘରେ ରହୁଥିଲେ। ଅନସୁଙ୍କୁ ମାତ୍ର 5 ବର୍ଷ ହୋଇଥିଲା। ରେଖାଙ୍କର 2 ଭଉଣୀ ଥିଲେ। ବଡ଼ ଜଣକ ସୀମା, ସାନ ଜଣକ ନେହା, ଯିଏ ପ୍ରାୟ 20 ବର୍ଷ ବୟସର ହୋଇଥିଲେ। ପ୍ରଥମ ଥର ପାଇଁ ମୁଁ ନେହାକୁ ମୋ ବଡ଼ ଭାଇର ବିବାହରେ ଦେଖିଥିଲି। ସେବେଠାରୁ ମୋ ମନ ତାଙ୍କ ପାଇଁ ପ୍ରେମ ଆରମ୍ଭ କଲା। ଦିନେ ସନ୍ଧ୍ୟାରେ ରାତ୍ରି ଭୋଜନ କରୁଥିବା ବେଳେ ରେଖା ରବିଙ୍କୁ କହିଥିଲେ ଯେ ଆଜି ରେଖାଙ୍କ ପୁଅର ଜନ୍ମଦିନ ଏବଂ ନେହା ଏଠାକୁ ଆସୁଛନ୍ତି। ସେ ମୋତେ ବସ୍ଷ୍ଟାଣ୍ଡରେ ପହଞ୍ଚିବା ବେଳେ ନେହାକୁ ଆଣିବାକୁ କହିଥିଲେ। ମୁଁ ତାଙ୍କୁ ତୁମର ନମ୍ବର ଦେଲି। ଏହା ଶୁଣି ମୋର ମନ ଆନନ୍ଦରେ ଡେଇଁ ପଡ଼ିଲା। ମୁଁ ଶୀଘ୍ର ରାତ୍ରି ଭୋଜନ କଲି। ମୁଁ ମୋ ରୁମକୁ ଚାଲିଗଲି। ମୋର ସର୍ବୋତ୍ତମ ଅବସ୍ଥା ଜୋତା ବାହାର କରି ବିଶ୍ରାମ ନେବାକୁ ଲାଗିଲି। ଆଜି ମୁଁ ନେହାକୁ ପ୍ରଭାବିତ କରିବାକୁ ଚାହୁଁଥିଲି। ମୁଁ ଉତ୍ସାହର ସହିତ ଫୋନକୁ ଅପେକ୍ଷା କରିଥିଲି। ଶେଷରେ ଏକ ନୂଆ ନମ୍ବରରୁ ଏକ କଲ୍ ଆସିଲା। ମୁଁ ଶୀଘ୍ର ଫୋନ ଉଠାଇଲି ଏବଂ କେହି ଜଣେ ମଧୁର ସ୍ୱରରେ କହିଲେ, ତୁମେ ମୋତେ କରଣ ବୋଲି କହୁଛ କି? ମୁଁ କହିଲି। ସେ କହିଲା, ମୁଁ ନେହା। ମୁଁ ବସ୍ଷ୍ଟାଣ୍ଡକୁ ଆସିଛି। ମୋତେ ଆଣିବାକୁ କେହି ଆସିବେ? ଏହା ଶୁଣିବା ପରେ ମୋର ଖୁସିର କୌଣସି ସୀମା ନଥିଲା। ମୁଁ ସଙ୍ଗେ ସଙ୍ଗେ ଚାବି ଧରି ପୁଣି ସୁଗନ୍ଧ ପ୍ରୟୋଗ କଲି। ଯଦିଓ ଏହା ସେହି ସମାନ ଦାମିକା ଅତର ଯାହା ମୋର ବନ୍ଧୁ ରୋହିତ ମୋ ଜନ୍ମଦିନରେ ମୋତେ ଉପହାର ଦେଇଥିଲେ। ମୁଁ ବାଇକ୍ ନେଇ ବସ୍ଷ୍ଟାଣ୍ଡ ପାଇଁ ବାହାରିଲି। ନେହାଙ୍କୁ ଦେଖିବାର ଉତ୍ସାହ ମୋ ମନରେ ସ୍ପଷ୍ଟ ଦେଖାଯାଉଥିଲା। ମୋ ଭାଇ ଭାଉଜ ବିବାହ ପରେ ମୁଁ ହଷ୍ଟେଲକୁ ପଢ଼ିବାକୁ ଚାଲି ଯାଇଥିଲି। ତେଣୁ ବହୁତ ଦିନ ପରେ ସାକ୍ଷାତ କରିବାର ସୁଯୋଗ ପାଇଲି। ମୁଁ ବାଇକ୍କୁ ଦ୍ରୁତ ଗତିରେ ନେଇ ଦୌଡ଼ିଗଲି। କିଛି ସମୟ ମଧ୍ୟରେ ବସ୍ଷ୍ଟାଣ୍ଡରେ ପହଞ୍ଚିଲି। ସେ ହାଲକା ନୀଳ ସାଲୱାର କାମିଜ ପିନ୍ଧିଥିଲେ ଏବଂ କାନ୍ଧରେ ଗୋଟିଏ ଛୋଟ ବ୍ୟାଗ୍ ପକାଇଥିଲେ। ତାଙ୍କ କେଶ ଖୋଲା ଥିଲା। ସାମାନ୍ୟ ଥଣ୍ଡା ସମୟରେ ମଧ୍ୟ ତାଙ୍କ ମୁହଁରେ ହସ ଖେଳୁଥିଲା। ମୁଁ ତାଙ୍କ ପାଖରେ ପହଞ୍ଚିବା ମାତ୍ରେ ସେ ମୋତେ ଚାହିଁ ଆରେ କରଣ କହିଲେ, ଶୀତରେ ଥରି ତୁମକୁ ଏଠାକୁ ଆସିବାକୁ କେତେ ସମୟ ଲାଗିଲା? ମୁଁ ହସି କହିଲି, ମୁଁ ଦୁଃଖିତ। ବହୁତ ଟ୍ରାଫିକ୍ ଜାମ୍ ଅଛି ତ ଆସିବାକୁ ଡେରି ହୋଇଗଲା। ଚାଲ ବସିବା। ନେହା ମୋଟର ସାଇକେଲରେ ବସି ମୁଁ ତାଙ୍କୁ ଘରକୁ ନେବା ପାଇଁ ଆରମ୍ଭ କଲି। ଦେଖିବାର ଉତ୍ସାହ ମୋ ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା। ମୋ ଭାଇ ଭାଉଜ ବିବାହ ବାଇକ୍ର ଗତି ଟିକେ କମ୍ ଥିଲା କାରଣ ମୁଁ ଚାହୁଁଥିଲି ଏହା ଟିକେ ଅଧିକ ସମୟରେ ଦୌଡ଼ିବ। ଏହାପରେ ମୁଁ ଆକାଶରେ ଉଡ଼ୁଥିଲି ଏବଂ ମୋତେ ଲାଗିଲା ଯେ ଏହା ମୋ ପାଇଁ ଏକ ସ୍ୱପ୍ନ ପରି। ନେହା ମୋ ସହିତ କିଛି କଥା ହେଉଥିଲେ, କିନ୍ତୁ ମୁଁ କେବଳ ତାଙ୍କ କଥା ଶୁଣୁଥିଲି ଏବଂ ତାଙ୍କ କଥାରେ ହଜି ଯାଇଥିଲି। ଘରେ ପହଞ୍ଚିବା ପରେ ରେଖା ଭାଉଜ ଆମକୁ ଦ୍ୱାରରେ ସ୍ୱାଗତ କରିଥିଲେ। ସେ ନେହାଙ୍କୁ ଆଲିଙ୍ଗନ କରି ଭିତରକୁ ନେଇଗଲେ। ମୁଁ ଚୁପଚାପ ଭିତରକୁ ଗଲି। ସମସ୍ତେ ଏକାଠି ରାତ୍ରି ଭୋଜନ କଲେ। ରେଖା ଭାଉଜ ଏବଂ ମା ନେହାଙ୍କୁ ତାଙ୍କ ପାଠପଢ଼ା ଏବଂ କାର୍ଯ୍ୟ ବିଷୟରେ କଥାବାର୍ତ୍ତା କଲେ। ମୁଁ ତା ଆଡ଼କୁ ଚାହିଁ ରହିଲି ଏବଂ ଭାବିଲି, ନେହା ମୋର ମନ କଥା ଅନୁମାନ କରିବେ କି? ସମସ୍ତେ ରାତିରେ ଶୋଇବାକୁ ଗଲେ। ବର୍ତ୍ତମାନ ପୁନର୍ବାର ଏହା ମୋ ପାଇଁ ସମାନ ପୁରୁଣା ପରିସ୍ଥିତି ଥିଲା। ବାରଣ୍ଡାରେ ଶୀତରେ ଶୋଇଥିଲି। କିନ୍ତୁ ପରେ ରେଖା ଭାଉଜ କହିଲା, କରଣ, ତୁମେ ପୁଣି ଥରେ ଶୀତରେ ଶୋଇଛ? ନେହାଙ୍କ ରୁମରେ ମୁଁ ଚୁପଚାପ ଭାବିଲି। ମୁଁ ହଁ ଆଣ୍ଠେଇ ନେହାଙ୍କ ଆଡ଼କୁ ଗଲି। ମୁଁ ଭିତରକୁ ଗଲି। ଦେଖିଲି ନେହା ବିଛଣା ଉପରେ ବସିଛି। ସେ ମୋତେ ଚାହିଁ ପଚାରିଲେ, ତୁମେ ଏଠାକୁ ଶୋଇବାକୁ ଆସିଛ କି? ମୁଁ ସଂକୋଚ କଲି ଏବଂ କହିଲି, ଭାଉଜ କହିଲେ ମୁଁ ଏଠାରେ ଭାବିଲି। ସେ ଟିକେ ହସି କହିଲେ, ଠିକ୍ ଅଛି, ଶୋଇଯାଅ। ଯାହା ବି ହେଉ ଅତ୍ୟଧିକ ଥଣ୍ଡା। ମୁଁ ବିଛଣାର ଧାରରେ ଚୁପଚାପ ଶୋଇଗଲି। କିଛି ସମୟ ପରେ ନେହା ମୃଦୁ ଭାବରେ କହିଲେ, କରଣ, ତୁମେ ସବୁବେଳେ ଏତେ ଗର୍ବିତ କାହିଁକି? ତୁମେ କେବେ ତୁମର ଚିନ୍ତାଧାରା ମୋତେ କୁହ ନାହିଁ? ମୁଁ ଟିକେ ଦ୍ୱିଧାରେ କହିଲି, ମୁଁ କ'ଣ କହିବି? ମୁଁ କେବଳ ତୁମ ବିଷୟରେ ଭାବୁଛି, କିନ୍ତୁ ମୁଁ ଏହା କହିପାରିବି ନାହିଁ। ନେହା ମୋ ଆଡ଼କୁ ଚାହିଁ ହାଲକା ହସି କହିଲେ, ତେଣୁ ତୁମେ ଏହି କଥା କହୁଛ? ସେ ଏତେ କହିଲେ ଯେ ମୋ ମୁହଁ ଲାଜରେ ଲାଲ ହୋଇଗଲା। ମୁଁ କିଛି କହିପାରିଲି ନାହିଁ। ତାପରେ ସେ ମୃଦୁ ଭାବରେ କହିଲେ, ମୁଁ ଜାଣେ ତୁମେ କ'ଣ କହିବାକୁ ଚାହୁଁଛ,
କିନ୍ତୁ ବର୍ତ୍ତମାନ ଶୋଇଯାଉ, ଆସନ୍ତା କାଲି କଥା ହେବା। ମୁଁ ସେଦିନ ରାତିରେ ଶୋଇପାରିଲି ନାହିଁ। ମୁଁ ଛାତରେ ବୁଲି ବୁଲି ନେହାଙ୍କ କଥା ବିଷୟରେ ଚିନ୍ତା କରୁଥାଏ। ସେ ପ୍ରକୃତରେ ସବୁକିଛି ଜାଣିଥିଲେ କି? ସେ ଯାହା ହେଉନା କାହିଁକି ସେ ମୋ ପାଇଁ କିଛି ଅନୁଭବ କଲେ? ପରଦିନ ସକାଳେ ମୁଁ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇବାକୁ ଚାହୁଁଥିଲି। ଝରକା ଦେଇ ରୁମକୁ ସକାଳର ସୂର୍ଯ୍ୟକିରଣ ଆସୁଥିଲା। ମୁଁ ରାତିସାରା ଜାଗ୍ରତ ହୋଇ ନେହାଙ୍କୁ ଚୁପଚାପ ଶୋଇଥିବାର ଦେଖୁଥିଲି। ତାଙ୍କ ମୁହଁରେ ଶାନ୍ତି ଥିଲା। ମୁଁ ଅନୁଭବ କଲି ଯେ ଏହି ମୁହୂର୍ତ୍ତ କେବେ ଶେଷ ହେବ ନାହିଁ। ତାପରେ ନେହାଙ୍କ ଆଖି ଧୀରେ ଧୀରେ ଖୋଲିଗଲା। ସେ ମୋ ଆଡ଼କୁ ଚାହିଁ ହସି ହସି କହିଲେ, ତୁମେ ତଥାପି ଜାଗ୍ରତ କି? ମୁଁ ଭାବୁକ ଭାବରେ କହିଲି, ମୁଁ ଶୋଇପାରୁନାହିଁ। ନେହା ହାଲକା ହସି କହିଲେ, ତୁମେ ପାଗଳ କି? ତୁମେ ଏତେ ଶୀତରେ ସୁଟର ପିନ୍ଧି ବୁଲୁଛ? ଏବେ ଚାଲ ବାହାରକୁ ଯିବା। ଭାଉଜ ନିଶ୍ଚୟ ଚା ତିଆରି କରିଥିବେ। ଆମେ ଦୁହେଁ ରୁମରୁ ବାହାରକୁ ଆସିଲୁ। ରେଖା ଭାଉଜ ଏବଂ ମା ବାରଣ୍ଡାରେ ବସିଥିଲେ। ଭାଉଜ ଆମକୁ ଦେଖିବା ମାତ୍ରେ କହିଲେ, ଓଃ, ଭାଇ ଭଉଣୀ ଯୋଡ଼ି ସମ୍ପୂର୍ଣ୍ଣ ଚମତ୍କାର ଦେଖାଯାଉଛି। ଚା ପିଇବା। ଭାଉଜଙ୍କର ଏହି ବିବୃତ୍ତିରେ ମୁଁ ନେହାକୁ ଟିକେ ହସୁଥିବାର ଦେଖିଲି ଏବଂ ସେ ମଧ୍ୟ ନରମ ଭାବରେ ହସିଲେ। ଘରେ ଦିନସାରା ଆମେ ସମସ୍ତେ ଏକାଠି ଖାଇଥିଲୁ, ହସିଥିଲୁ, ଥଟ୍ଟା କରିଥିଲୁ ଏବଂ ଅନୁସଙ୍କ ଜନ୍ମଦିନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲୁ। ସନ୍ଧ୍ୟାରେ ଘରେ ଏକ ଛୋଟ ପାର୍ଟିର ଆୟୋଜନ କରାଯାଇଥିଲା। ନେହା ଗୋଲାପୀ ସୁଟ୍ ପିନ୍ଧି ପ୍ରସ୍ତୁତ ଥିଲେ। ମୁଁ ତାଙ୍କ ଆଡ଼କୁ ଚାହିଁ ରହିଲି। ସେ ମୋ ପାଖକୁ ଆସି ଧୀରେ ଧୀରେ କହିଲେ, ତୁମେ ଆଜି ଭଲ ଦେଖାଯାଉଛ। ମୋ ମୁହଁ ପୁଣି ଥରେ ଲାଲ ହୋଇଗଲା। ମୁଁ ଶୀଘ୍ର ଧନ୍ୟବାଦ ଦେଲି। ପାର୍ଟି ସରିବା ପରେ ନେହା ଏବଂ ମୁଁ ବାରଣ୍ଡାରେ ବସି କଥାବାର୍ତ୍ତା ହେଉଥିଲୁ। ତାରାମାନେ ଅନ୍ଧକାର ଆକାଶରେ ଲହସି ଉଠୁଥିଲେ ଏବଂ ହାଲକା ଶୀତଳ ପବନ ପ୍ରବାହିତ ହେଉଥିଲା। ନେହା ହଠାତ୍ କରଣକୁ କହିଥିଲେ ଯେ ସେ ଆସନ୍ତାକାଲି ଫେରିଯିବେ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ମୁଁ ତାଙ୍କୁ କାହିଁକି ପଚାରିଲି। ଏତେ ଶୀଘ୍ର ସେ ହସିଲା ଏବଂ କହିଲା, କିଛି କାମ ଅଛି। କିନ୍ତୁ କରଣ, ମୋର କିଛି କହିବାକୁ ଅଛି। ମୋର ମନ ଦ୍ରୁତ ଗତିରେ ଆରମ୍ଭ ହେବାକୁ ଲାଗିଲା। ମୁଁ ନିଜକୁ ନିୟନ୍ତ୍ରଣ କରି କହିଲି, ମୋତେ କୁହ। ନେହା କିଛି ସମୟ ନୀରବ ରହି କହିଲେ, ତୁମେ ବହୁତ ଭଲ। ମୁଁ ତୁମକୁ କହିବି, ମୁଁ ବହୁତ ଦିନରୁ ଜାଣିଛି ଏବଂ ଅନୁଭବ କରୁଛି ଯେ ମୋ ଆଖିରେ କିଛି ଅଛି। ବୋଧହୁଏ ମୁଁ ମଧ୍ୟ ସେଇ କଥା ଅନୁଭବ କରୁଛି। ସେ ଯାହା କହିଥିଲେ ତାହା ଲାଗିଲା ଯେପରି ମୋ ମନରେ ଥିବା ସମସ୍ତ ଜିନିଷ ହାଲକା ହୋଇଗଲା। ମୁଁ ତାଙ୍କ ଆଡ଼କୁ ଚାହିଁ କହିଲି, ନେହା, ତୁମକୁ ପ୍ରଥମ ଥର ଦେଖିବା ଦିନଠାରୁ ମୁଁ ତୁମକୁ ପସନ୍ଦ କରୁଛି। କିନ୍ତୁ ମୋର ଏହି କଥା କହିବାକୁ ସାହସ ନଥିଲା। ସେ ହାଲକା ଭାବରେ ହସିଲେ ଏବଂ ଲଜ୍ଜାଜନକ ଭାବରେ କହିଥିଲେ ଯେ ମୁଁ ବର୍ତ୍ତମାନ ସମାନ କଥା ଶୁଣିବାକୁ ଚାହୁଁଛି। ସେହି ରାତିରେ ଆମେ ଜାଣିଥିଲୁ ଆମ ମଧ୍ୟରେ କିଛି ବିଶେଷ କଥା ଅଛି। ପରଦିନ ଯେତେବେଳେ ସେ ଯିବା ପାଇଁ ପ୍ରସ୍ତୁତ ହେଲେ, ମୁଁ ତାଙ୍କୁ ବସ୍ଷ୍ଟାଣ୍ଡରେ ଛାଡ଼ିଦେଇ ଆସିଲି। ସେ ଚାଲିଯିବା ମାତ୍ରେ ସେ ମୋତେ ଅନାଇ କହିଲେ, ଶୀଘ୍ର ଦେଖାହେବ। ମୁଁ ହସି ହସି କହିଲି, ବାଇକରେ ଫେରି ମୁଁ ନିଜକୁ କହୁଥିଲି, ବୋଧହୁଏ ଜୀବନ ଏକ ନୂଆ ଦିଗକୁ ଯାଉଛି। ନେହା ଯିବା ପରେ ମୁଁ କିଛି ଦିନ ପାଇଁ ସମ୍ପୂର୍ଣ୍ଣ ହଜିଗଲି। ତାର କଥା, ହସ ଏବଂ ସେହି ସନ୍ଧ୍ୟା ମୋ ମନରେ ଛନକା ଏବଂ ମନରେ ଛାପି ରହିଲା। ମୁଁ ନିଜକୁ ଅଟକାଇ ପାରିଲି ନାହିଁ। ଅନେକ ଥର ମୁଁ ତାଙ୍କ ନମ୍ବର ଡାଏଲ କରିବା ଭଳି ଅନୁଭବ କରେ, କିନ୍ତୁ ସାହସ ନାହିଁ। କିଛି ସପ୍ତାହ ପରେ ରେଖା ଭାଉଜ ମୋତେ କହିଥିଲେ ଯେ କରଣ, ନେହା ଫୋନ କରିଥିଲେ। ସେ ପଚାରିଲେ, ତୁମେ କେମିତି ଅଛ? ଏହା ଶୁଣି ମୋ ମୁହଁରେ ଖୁସିର ଲହରୀ ଖେଳିଗଲା। ମୁଁ ମୋ ଭାଉଜକୁ କିଛି କହିପାରିଲି ନାହିଁ, କିନ୍ତୁ ଭିତରେ ମୁଁ ବହୁତ ଖୁସି ଥିଲି। ମୁଁ ସନ୍ଧ୍ୟାରେ ମୋ ରୁମରେ ବସିଥିଲି ଯେତେବେଳେ ହଠାତ୍ ଫୋନ ବାଜିଲା। ଫୋନ ସ୍କ୍ରିନରେ ନେହାଙ୍କର ନାମ ଝଲସି ଉଠୁଥିଲା। ମୋର ମନ ଜୋରରେ ନାଚିବା ଆରମ୍ଭ କଲା। ମୁଁ ଧୀରେ ଧୀରେ ଫୋନ ଉଠେଇଲି। ସେ କହିଲେ, ହେଲେ କରଣ, ତୁମେ କ'ଣ କରୁଛ? ତାଙ୍କ ସ୍ୱରର ମଧୁରତା ଥିଲା ଯାହା ମୋତେ ପାଗଳ କରିଦେଇଥିଲା। କିଛି ନୁହେଁ, ମୁଁ କେବଳ ପଢ଼ାପଢ଼ି କରୁଛି। ବାସ୍ତବରେ ମୁଁ ପୁଣି କିଛି ଦିନ ପାଇଁ ଆସୁଛି। ଭାଉଜ କହୁଛନ୍ତି ଯେ ଅନୁଷ୍କାଙ୍କର ଗୋଟେ ସ୍କୁଲ କାର୍ଯ୍ୟ ଅଛି। ଏହା ଶୁଣି ମୁଁ ଖୁସିରେ ଡେଇଁ ପଡ଼ିଲି। ମୁଁ ସଙ୍ଗେ ସଙ୍ଗେ କହିଲି, ଓଃ, ବହୁତ ଭଲ। ମୁଁ ତୁମକୁ ଅପେକ୍ଷା କରିବି। ଠିକ୍ ଅଛି, ସେ କହିଲେ କହି ଫୋନ କାଟିଦେଲେ। କିଛି ଦିନ ପରେ ନେହା ପୁଣି ଆମ ଘରକୁ ଆସିଲେ। ମୁଁ ତାଙ୍କ ପାଇଁ ନୂଆ ପୋଷାକ, ଏକ ପରିଷ୍କାର ରୁମ୍ ପାଇଁ ଦାମୀ ସୁଗନ୍ଧି ରଖିଥିଲି। ସନ୍ଧ୍ୟାରେ ଆମେ ଦୁହେଁ ବାରଣ୍ଡାରେ ବସି କଥାବାର୍ତ୍ତା ହେଉଥିଲୁ। ହଠାତ୍ ନେହା କହିଲେ, କରଣ, ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଛି। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ନେହା ଟିକିଏ ଗମ୍ଭୀର ହୋଇଗଲେ। ସେ ମୋ ଆଖି ଆଡ଼କୁ ଚାହିଁ କହିଲେ, ଯଦି ମୁଁ ତୁମକୁ କିଛି କହିବି, ମୋର ସମ୍ପର୍କ ଅନ୍ୟତ୍ର ସୁନିଶ୍ଚିତ ହେଉଛି। ତେଣୁ
ମୋର ମନ କିଛି ସମୟ ପାଇଁ ଅଟକିଗଲା। ମୁଁ ଉତ୍କଣ୍ଠିତ ହୋଇ କହିଲି, ତୁମେ କ'ଣ କହୁଛ? ସେ ମୋ ଅବସ୍ଥା ଦେଖି ହସି ହସି କହିଲା, ଏହା ମଜା ଅଟେ। ଏହା ସମ୍ପୂର୍ଣ୍ଣ ହେଉଥିଲା। ତୁମେ ପ୍ରକୃତରେ ଡରି ଯାଇଥିଲ। ମୁଁ ଗଭୀର ନିଶ୍ୱାସ ନେଇ କହିଲି, ନେହା, ଏ ଥଟ୍ଟା କର ନାହିଁ। ମୁଁ ତୁମକୁ ପ୍ରକୃତରେ ଭୟ କରେ। ସେ ଶାନ୍ତ ହୋଇ କରଣ କହିଲା, ତୁମେ ମୋ ପରିବାର ବିଷୟରେ ମୋ ବିଷୟରେ କଥାବାର୍ତ୍ତା କରିବ କି? ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ତୁମେ କ'ଣ କହିବାକୁ ଚାହୁଁଛ? ଯଦି ତୁମେ ମଧ୍ୟ ମୋ ବିଷୟରେ ଭଲ ଭାବୁଛ, ମୋତେ ପସନ୍ଦ କରୁଛ, ତେବେ ଆମ କଥାକୁ ଆଗକୁ ନେବା ଉଚିତ। ମୁଁ ତାଙ୍କ କଥାରେ ବହୁତ ଖୁସି ହେଲି। ମୁଁ କହିଲି, ନେହା, ମୁଁ ପ୍ରଥମରୁ ତୁମକୁ ପସନ୍ଦ କରୁଛି। ମୁଁ ନିଶ୍ଚିତ ଭାବେ ଭାଉଜ ଏବଂ ମା ସହିତ କଥା ହେବି। ପରଦିନ ମୁଁ ରେଖା ଭାଉଜଙ୍କ ସହିତ କଥା ହେଲି। ସେ ଏହା ଶୁଣି ହସିଲେ ଏବଂ କହିଲେ, କରଣ, ମୁଁ ଏଇ ଦିନକୁ ଅନେକ ଦିନରୁ ଚାହୁଁଥିଲି। ମୁଁ ମା ସହିତ କଥା ହେବି। ତମେ ବ୍ୟସ୍ତ ହୁଅ ନାହିଁ। କିଛି ଦିନ ମଧ୍ୟରେ ସବୁ କିଛି ବଦଳିଗଲା। ପରିବାର ଖୁସିରେ ନେହା ଏବଂ ମୋର ସମ୍ପର୍କକୁ ଗ୍ରହଣ କଲେ। ବିବାହ ପ୍ରସ୍ତୁତି ଆରମ୍ଭ ହେଲା। ନେହା ଏବଂ ମୁଁ ପରସ୍ପର ସହିତ ଏକ ନୂତନ ଜୀବନର ସ୍ୱପ୍ନ ଦେଖିବା ଆରମ୍ଭ କଲୁ। ବିବାହ ଦିନ ଯେତେବେଳେ ନେହା ବର ପୋଷାକରେ ମୋ ସାମ୍ନାକୁ ଆସିଲେ, ମୁଁ ତାଙ୍କୁ ଦେଖି ବିସ୍ମିତ ହୋଇ ହସି ହସି କହିଲି, ତୁମର ସାହସ ଶେଷରେ ସଫଳ ହେଲା।